କୁଆଡ଼େ ତାକୁ ବେଶୀ ଭଲ ପାଏ। ଆରେ ନାଲୋ ନାଇଁ, ଏ ପଦ୍ମାବତୀ କେବେ କାହାକୁ ଭଲ ପାଇପାରେ ନା। ଲୋକେ ଭାବୁଛନ୍ତି ମୁଁ ଗୋଟେ ମା, ଲୋକେ ଭାବୁଛନ୍ତି ମୁଁ ଗୋଟେ ଜନନୀ, ହେଲେ ମୁଁ ଜନନୀ ନୁହଁଲୋ, ମୁଁ କାଲ ନାଗୁଣୀ। ଆଉ ବାକି ରହିଲା ସେ ଡାହାଣୀ ମମତା, ସେ ଅଲକ୍ଷଣୀ ମମତା ବା, ତା ବଡ଼ ଝିଅ ମମତା, ମୋ ସଉତୁଣୀ ଝିଅ ସାବତ ଝିଅ ମମତା। ସେ ଅଲକ୍ଷଣୀକୁ ତ ମୁଁ ଜମାରୁ ବି ଛାଡ଼ିବିନି। ସେ ଅଲକ୍ଷଣୀ ମମତାକୁ ମୁଁ ଏମିତି ପାଣି ଦେବି, ଏମିତି ପାଣି ଦେବି ଯେ ଅଖା ଖାଉଥିବ ଆଉ ଏ ପଦ୍ମାବତୀର ଗୁଣ ଗାଉଥିବ। ମା ମୁଁ ମରିଯାଉଥାଏ ଲୋ ମା।